ସେମାନେ ଫାଷ୍ଟ ସତ୍ୟବାନ ପ୍ରଥମ ବର୍ଷ ସତ୍ୟବାନ ଲାଜ କରି ମୋ ଗାଁ ବୁଲି ଫାଷ୍ଟ ସାବିତ୍ରୀ ତା କଣ ଟିକେ ଫାଷ୍ଟ ସତ୍ୟବାନ ମିଥୁନ ଆଶୀର୍ବାଦ ଦେ ମିଥୁନ ଆଶୀର୍ବାଦ ଦେଉନୁ ଖୁଡ଼ିକେ ହୁଡ଼ାଳି ପକେଇଲ ମାମୁ ଏ ମାମୁ ଏ ମାମୁ ଏ ଜୁଲି ମୁଁ ଦିଏ ମାରିଛି ସେମାନେ তার গেলা আর ফার্স্ট সাবিত্রী আজি তার ফার্স্ট সাবিত্রী আজি মামুটা কর দিলু আরে হুড়ি তোর পকে পানি পিয়ানি দম পানি পিয়াই কমে ডাইরেক্ট মথা উড়ে আসলে মানে আর বর্ষ আসলে মো ভাইর বৌর মো ভাউজ আসিনা এ বর্ষ মো ভাউজ আসছি মো ভাই আসছি ସେମାନେ ଫାଷ୍ଟ ସତ୍ୟବାନ ପ୍ରଥମ ବର୍ଷ ସତ୍ୟବାନ ଲାଜ କରି ମୋ ଗାଁ ବୁଲି ମାନେ ମାନେ ଫାଷ୍ଟ ସତ୍ୟବାନ ମାନେ ପ୍ରଥମ ସାବିତ୍ରୀ ଯାହାର ଆଗରୁ କଣ ଥିଲା ମିଥୁନ ଆଜି ଉପାସ କରୁଛି ଯେହେତୁ ତା ଫାଷ୍ଟ ସାବିତ୍ରୀ ସିଏ ବି ଆଜି ଉପାସ ନାଇଁ ନାଇଁ ଉପାସ କରୁଛି ବା ହଁ ତା ମିଥୁନ ବେଳୁ ଲାଇନଟା ହେଇଛି ଭଲ ଅଛି ତ ପ୍ରଥମ ସାବିତ୍ରୀ ଆଜି ମିଥୁନର ଖରା କାଇଁ ହେଲାନି ଯେ ଖରା ବି ହେଇଛି କାଟିକି ମା ହୁଳହୁଳି ପକେଇଲୁ ହୁଳହୁଳି ପକେଇଲୁ ହୁଳହୁଳି ପକା ହୁଳହୁଳି ପକା ଆସୁନି କାଇଁ ତୁ ଗୋଟେ ହେଇଛୁ ଏ ଖୁଡ଼ିଟା କ'ଣ ଖୁଡ଼ି ଗୋଟେ ହୁଳହୁଳି ପକେଇବେ ହେଲେ
ଯାର ଫାଷ୍ଟ ସାବିତ୍ରୀ ତା କ'ଣ ଗୋଟେ କହାର ସତ୍ୟବାନ ଠୁସି ମନ ମନ ହସୁଛି ଆରେ ଇଏ ମଜା ଏ ମଜା ଛୋଟ ଛୁଆ ଏ ଲକଡ଼ି ଉଡ଼ୁଡ଼ି ପକଉନ ମିଥୁନ ଆଶୀର୍ବାଦ ଦେ ମିଥୁନ ଆଶୀର୍ବାଦ ଦେଉନୁ ଖୁଡ଼ିଟେ ହୁଳହୁଳି ପକେଇଲ ଖୁଡ଼ିଟେ ହୁଳହୁଳି ପକାଅ ଖୁଡ଼ି ଖୁଡ଼ିଟେ ହୁଳହୁଳି ପକାଅ ଏ ଖୁଡ଼ି କ'ଣ ନେଇକି ଆସିଥିଲେ ଆରେ ମିଥୁନୁ ଖୁଆଉନୁ ମିଥୁନୁ ହାଲିଆ ହେଇଛି ଫାଷ୍ଟ ସାବିତ୍ରୀ ଟିକେ ବସ୍ତି ମୁଁ ତାହେଲେ କ'ଣ କହୁନି ଫାଷ୍ଟ ସାବିତ୍ରୀ ତାଙ୍କର ହସୁଛି ଯେ ବୋଉ ହେଲେ ହସୁଛି କଣ ବୋଉ କହୁନି କଣ ଖୁଡ଼ି ମୁଣ୍ଡିଆ ମାରୁଛନ୍ତି ଯା ଏଡ଼େ ଯା ବେ ଭିତରକୁ ଯା ମାରୁ ତ ଡେଲି ଆମର ଯା ଆଗକୁ ସବୁ ଘୋଷାଡ଼ି ନେଇଗଲେ ସିଆଡ଼େ ସମସ୍ତେ ସମସ୍ତେ ମିଶିକି ମୁଣ୍ଡିଆ ମାର ଆରେ ସମସ୍ତେ ମିଶିକି ମାର ମା ଗୋଟେ ଗେଲ ଆରେ ହେମଲତା ଗେଲ କରୁନୁ ସବୁ ଗେଲ ସେ ଗେଲ କରିବ ରେଡି ତ।